ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଞ୍ଜୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁସ୍ କିଚେନ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ଚୂଡ଼ାରେ ତିଆରି ପକୁଡ଼ି। ଠିକ୍ ଅଛି, ଚୂଡ଼ାରେ କିପରି ପକୁଡ଼ି ତିଆରି ହେବ। ଓକେ, ତ ପ୍ରଥମେ ଆମେ ନେବା ଗୋଟେ କପ୍ ଚୂଡ଼ା, ତାପରେ ଗୋଟେ ସ୍ମଲ୍ ବାଉଲ୍ ଗାଜର, ଗୋଟେ ବିଗ୍ ସାଇଜ୍ ପିଆଜ, କଞ୍ଚା ଲଙ୍କା ଚାରିଟା ଚୁନ ଚୁନ କରି କାଟିବେ, କିଛି ଭୃସୁଙ୍ଗା ପତ୍ର, ହାଫ୍ କପ୍ ବେସନ ଏବଂ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ, ଆଉ ଜିରା ଗୋଟେ, ଜିରା ଅଳ୍ପ। ଓକେ, ପ୍ରଥମେ କ'ଣ କରିବେ ନା ଚୂଡ଼ାକୁ ବତୁରେଇକି ପାଣିରେ ଅଧଘଣ୍ଟା ରଖିଦେବେ। ତାପରେ ଚୂଡ଼ାକୁ ଭଲସେ ଚକୁଡ଼ି ତା ଦେହରେ ଗାଜର ପକାଇବେ ଗୋଟେ କପ୍ ଯେଉଁ ନେଇଥିବେ, ତାପରେ ପିଆଜ ପକାଇବେ ଗୋଟେ କପ୍, ତାପରେ ଭୃସୁଙ୍ଗା ପତ୍ର ଯେଉଁ ନେଇଥିବେ ଆପଣ, ତାପରେ କଞ୍ଚା ଲଙ୍କା ଯେତିକି ନେଇଥିବେ, ତାପରେ ଜିରା। ତାକୁ ଭଲ ଭାବରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ସେଥିରେ ତାକୁ ଭଲ ଭାବରେ ଚକୁଡ଼ିବେ। ତାପରେ ତା ଦେହରେ ଧୀରେ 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 ଯେଉଁ ବେସନ ନେଇଥିବେ ତାକୁ ଟିକେ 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 ଅଳ୍ପ ଅଳ୍ପ ପକାଇକି, କାହିଁକିନା ବେସନ ଆମେ ନେଉଛେ ତାକୁ ଭଲସେ ବାନ୍ଧିକି ରଖିବା ପାଇଁ, ତ ବେସନ ଅଳ୍ପ ପକାଇକି ପାଣି ଟିକେ ଟିକେ ଦେଇକି ତାକୁ ଭଲ ଭାବରେ ଚକୁଡ଼ି ଦେଉଥିବେ, ଯେପରି ମୁଁ ଚକୁଡ଼ୁଛି। ତାପରେ ଆପଣ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ। ଭଲ ଭାବରେ ଚକୁଟି ହେଇସାରିଲା ପରେ, ଯେପରି ଭାବରେ ମୁଁ ଚକୁଟୁଛି ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଚକୁଟି ହେଇସାରିଲା ପରେ ଆପଣ ତାକୁ ବରା ସାଇଜ୍ର କରିକି ଆପଣ ଦେଖିବେ ହେଲା କି ନାହିଁ, ଭଲସେ ପ୍ରିପେୟାର ହେଇଛି କି ନାହିଁ। ଠିକ୍ ଅଛି, ଯଦି ଆପଣଙ୍କ ଅନୁସାରେ ପ୍ରିପେୟାର ହେଇନଥିବ ତା ଦେହରେ ଟିକେ ଆଉ ପାଣି ଦେଇକି ତାକୁ ଭଲ ଭାବରେ ଚକୁଡ଼ିକି ତାକୁ ଆପଣ ପ୍ରିପେୟାର କରିପାରିବେ। ଦେଖନ୍ତୁ ଯେପରି ଭାବେ ହେଇଯାଇଛି ଆମର ବରା କରିବା ପାଇଁ ପ୍ରସ୍ତୁତି। ଏବେ କ'ଣ କରିବେ ନା ଗ୍ୟାସ୍ ଲଗେଇକି ପ୍ରଥମେ ଗୋଟେ ପ୍ୟାନ୍ରେ ତେଲ ଅଳ୍ପ ନେଇକି ଆପଣ ଦେଖିବେ କି ତେଲ ତାତିଲା ପର୍ଯ୍ୟନ୍ତ ଟିକେ ଦେଖୁଥିବେ। ତେଲ ତାତି ସାରିଲା ପରେ ତା ଦେହରେ ଧୀରେ ଧୀରେ ଗ୍ୟାସ୍କୁ ସିମ୍ କରିକି ଆଗ ପ୍ରଥମେ ବରା ପକାଇବେ। ବରା ପକାଇ ସାରିବା ପରେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖିବେ, ତାକି ବରାଟା ଟିକେ ଭଲସେ ସିଝିଯିବ ଭିତରୁ। ତାପରେ ବରା ଟିକେ ଟିକେ ହେଇ ଆସିଲା ପରେ ତାକୁ ତାପରେ ମଝିରେ ମଝିରେ ଓଲଟଉଥିବେ, ତାକି ତଳଟା ଲାଗିବନି ଯେମିତି। ଠିକ୍ ଅଛି, ଏବେ ଦେଖିବେ ଆପଣ କ'ଣ, ଆପଣ ଦେଖିପାରୁଥିବେ ବରାର କଲର୍ ଟିକେ ଚେଞ୍ଜ ହେଇଯାଇଛି, ରେଡ଼ିସ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଦେଖିବେ ଯେତେବେଳେ ଏହି ପ୍ରକାର କଲର୍ ଆସିଯିବ, ରେଡ଼ିସ୍ ବ୍ରାଉନ୍ କଲର୍, ତାକୁ ଧୀରେ ଧୀରେ ଓଲଟେଇକି ତାକୁ ଧୀରେ ଧୀରେ ଓଲଟେଇବେ ଆଉ ଟିକେ ରେଡ଼ିସ୍ ବ୍ରାଉନ୍ କଲର୍ ଯେମିତି ଆସିଯିବ। ରେଡ଼ିସ୍ ବ୍ରାଉନ୍ କଲର୍ ଆସିଗଲା ପରେ ଜାଣିବେ କି ଆପଣଙ୍କର ଚୂଡ଼ାରେ ତିଆରି ପକୁଡ଼ି ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ ଏବେ ଚୂଡ଼ାରେ ତିଆରି ପକୁଡ଼ି ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖିକି ତାପରେ ଆମେ ତାକୁ ଥୋଇଦେବା। ଦେଖିପାରୁଥିବେ ମୁଁ ଭଲ ଭାବରେ ତାକୁ ଛାଣି ଦେଉଛି, ତେଲଟା ଭଲ ଭାବରେ ଛାଣିଦେବେ। ତାପରେ ଧୀରେ ଧୀରେ କରିକି ମୁଁ ତାକୁ ପ୍ଲେଟ୍ରେ ଟିସୁ ପେପର୍ ଉପରେ ତାକୁ ରଖିଦେଉଛି, ତାକି ତାକୁ ତେଲ ଯେମିତି ପୁରା ନିଗାଡ଼ିଯିବ ତା ଦେହରୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆପଣଙ୍କ ଚୂଡ଼ାରେ ତିଆରି ପକୁଡ଼ି। ଠିକ୍ ଅଛି, ଆକୁ ଗରମ ଗରମ ଆପଣ ଟମାଟୋ ସସ୍ କି ଯେକୌଣସି ସସ୍ ସହିତ ଖାଇପାରିବେ। ଫ୍ରେଣ୍ଡସ୍ କିପରି ଲାଗିଲା ଆଜିର ପ୍ରସ୍ତୁତି ଚୂଡ଼ାରେ ତିଆରି ପକୁଡ଼ି? ଆପଣମାନେ ଘରେ ୟାକୁ ଟ୍ରାଏ କରିବେ ଏବଂ କମେଣ୍ଟରେ ମୋତେ କହିବେ କି କେମିତି ଲାଗିଲା। ଯଦି ଭିଡ଼ିଓ ପସନ୍ଦ ଆସିଥିବ then like, share and subscribe.